ବାପା, ମା, ଭାଇ, ଭଉଣୀ ଚାରି ଜଣଙ୍କୁ ନେଇ ପରିବାର। କିନ୍ତୁ ବାପା ମା ବୁଢ଼ା ବୁଢ଼ୀ ହେଇଯିବାରୁ ପୁଅ ବାଧ୍ୟ ହେଇକି ଯାଇ କାମ କଲା। କିନ୍ତୁ କାମ କରିବାର 2 ଦିନ ହେଇନି, ମା ଫୋନ୍ କଲେ। କହିଲେ, "ଧନ, ତତେ ଯଦି କାମ କଷ୍ଟ ହେଉଛି, ତୁ ଘରକୁ ପଳେଇ ଆସ।" ପୁଅ କହିଲା, "ମା, ମୋର କିଛି ଅସୁବିଧା ନାହିଁ, ତୁ ଭଲରେ ରହ।" ଆଉ 2 ଦିନ ପରେ ବାପା ଫୋନ୍ କଲେ। କହିଲେ, "ଧନ, ତତେ ଯଦି କାମ କଷ୍ଟ ହେଉଛି, ତୁ ଗାଁକୁ ପଳେଇ ଆସ। ମୁଁ ଯେମିତି ମଜୁରୀ ଲାଗୁଥିଲି, ସେମିତି ମଜୁରୀ ଲାଗିବି, କିନ୍ତୁ ତୋ କଷ୍ଟ ମୁଁ ସହିପାରିବିନି।" ପୁଅ କହିଲା, "ବାପା, ଆମେ ଯେତେବେଳେ ଛୋଟ ଭାଇ ଭାଇ ଭଉଣୀ ଯେତେବେଳେ ଛୋଟ ଥିଲୁ, ତମେ ଆମକୁ ବୁଝାଉଥିଲ, ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ସେ ପିଲାମାନଙ୍କ ପାଇଁ ହିଁ ତାଙ୍କ ପୁଅ ଆଉ ଝିଅ। ଆଜି ମୁଁ ତମ ପୁଅ ନୁହଁ, ଆଜି ମୁଁ ତମ ବାପା ହିସାବରେ କହୁଛି, ତମେ ମୋ ପାଇଁ ବାପା ପୁଅ ହେଇଯାଇଛ ଆଉ ମା ମୋ ପାଇଁ ଝିଅ ହେଇଯାଇଛି। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ମୋ ପିଲାଙ୍କର କେବେ କଷ୍ଟ ହେବାକୁ ଦେବିନି ଆଉ ତମକୁ କେବେ ଖଟିବାକୁ ଦେବିନି।" ଏତିକି କଥା ଶୁଣି ବାପା ଖୁସିରେ କାନ୍ଦି ପକେଇଲେ। କହିଲେ, "ମୁଁ ତ ବାପା ହେଇକି ମୋତେ ଯେତିକି ଗର୍ବ ଲାଗୁନି, ତୁ ମୋ ପୁଅ ହେଇକି 100 ଗୁଣା ମୋତେ ଗର୍ବ ଲାଗୁଛି। ସତରେ ତୁ ମୋ ପୁଅ ନୁହଁ, ତୁ ମୋ ବାପା।" ଯେତେ ଅଳି କଲି, ସବୁ ସହିଗଲ, ବାପା, ବାପା, ବାପା।